ନମସ୍କାର ବନ୍ଧୁଗଣ, ଆଜିର ଯାତ୍ରା ନିଶ୍ଚିତ ଆପଣମାନଙ୍କ ହୃଦୟକୁ ଛୁଇଁଯିବ। ମା କାଳିଜାଇ ମନ୍ଦିର ଭୁବନେଶ୍ୱରଠୁ 100 କିଲୋମିଟର ଦୂର। ଆମେ ଆସି ପହଞ୍ଚି ଯାଇଛୁ ଦେଶର ସବୁଠୁ ବଡ଼ ଖରିଆ ହ୍ରଦ ଚିଲିକା ଲେକ୍ ଏବଂ ଏଠାରେ ମଝିରେ ଥିବା ମା କାଳିଜାଇଙ୍କ ମନ୍ଦିର। ମା କାଳିଜାଇକୁ ପହଞ୍ଚିବାକୁ ଏକମାତ୍ର ଉପାୟ ଏଠାରେ ଥିବା ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ବୋଟ୍ ଯାତ୍ରା। ଯଦି ସେୟାରିଂରେ ଯିବେ, ପ୍ରତି ବ୍ୟକ୍ତି ପିଛା 150 ଟଙ୍କା ପଡ଼ିବ। ବୋଟିଂ ପଏଣ୍ଟରୁ ମା କାଳିଜାଇ ମନ୍ଦିରକୁ ବୋଟ୍ରେ ପାଖାପାଖି 30ରୁ 45 ମିନିଟ୍ ସମୟ ଲାଗିବ। ଚାଲନ୍ତୁ, ଆମେ ଏବେ ବୋଟ୍ରେ ଚଢ଼ି ମା କାଳିଜାଇଙ୍କ ପାଖକୁ ଯାଉଛୁ। ଚିଲିକାର ଏହି ପାଣି, ଏହି ପବନ, ଓଃ କି ଶାନ୍ତି! ଏଠାକାର ଯାତ୍ରାରେ ସବୁଠୁ ସୁନ୍ଦର ଅଂଶ ହେଉଛି ଏହି ବୋଟ୍ ଯାତ୍ରା। ବନ୍ଧୁମାନେ, ଚିଲିକାରେ ଏହି ବୋଟିଂର ଅନୁଭବ ସତରେ ଅସାଧାରଣ ଏବଂ ମନଲୋଭା। ଏଠାକୁ ଆସିଲେ ଏହି ପାଣିର ଶବ୍ଦ ଏବଂ ପବନର ସ୍ପର୍ଶ ସବୁକିଛି ଭୁଲାଇ ଦିଏ। ସବୁଠୁ ନିଆରା ହେଲା ଏହି ବୋଟ୍ ଯାତ୍ରା ମଧ୍ୟରେ ପକ୍ଷୀମାନଙ୍କୁ ଖାଦ୍ୟ ଦେବାର ଦୃଶ୍ୟ। ମୁଁ ତ ରେକମେଣ୍ଡ କରିବି, ଯଦି ଆସୁଛନ୍ତି, ପକ୍ଷୀମାନଙ୍କ ଖାଦ୍ୟ ନିହାତି ଆଣନ୍ତୁ। ଏହାର ଦୃଶ୍ୟ ଆପଣଙ୍କ ମନକୁ ଲୋଭି ନେବ। ଚିଲିକାକୁ ଏହି ଦୂର ଅବସ୍ଥିତ ପାହାଡ଼ମାନେ ଅଦ୍ଭୁତ ସୌନ୍ଦର୍ଯ୍ୟ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ସେଇ ଛୋଟ ଦ୍ୱୀପଟି ହେଉଛି ଆଜିର ଆମର ଗନ୍ତବ୍ୟସ୍ଥଳ, ମା କାଳିଜାଇ। ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମା କାଳିଜାଇଙ୍କ ପାଖରେ ପହଞ୍ଚିଗଲୁ। ଏଠାରେ ବୁଲିବାକୁ 45 ମିନିଟରୁ ଏକ ଘଣ୍ଟା ସମୟ ମିଳିଥାଏ। ଏହାପରେ ବୋଟ୍ ଫେରିଯାଏ। ଚାଲନ୍ତୁ, ଏବେ ମା କାଳିଜାଇଙ୍କ ଦର୍ଶନ କରିବା। କିମ୍ବଦନ୍ତୀ ଅନୁସାରେ କାଳୀ ଏବଂ ଜାଇ ମାଙ୍କର ଦୁଇ ପୃଥକ ପୃଥକ ସ୍ୱରୂପ। ମା କାଳୀ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ହୋଇଥିବା ବେଳେ ଜାଇ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅଟିଏ, ଯିଏକି କୌଣସି ସମୟରେ ଚିଲିକାର ଗଭୀର ଗଣ୍ଡ ମଧ୍ୟରେ ବିଲୀନ ହୋଇଯାଇଥିଲା। ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବିବାହ କରି ନିଜ ପିତାଙ୍କ ସହ ଯାଉଥିବା ବେଳେ ଭୟଙ୍କର ଝଡ଼ର ସମ୍ମୁଖୀନ ହୋଇଥିଲା। ଝଡ଼ର ପ୍ରଭାବ ଏତେ ତୀବ୍ର ଥିଲା ଯେ ନାଆଟି ସେହି ଗଣ୍ଡ ମଧ୍ୟରେ ଓଲଟି ପଡ଼ିଥିଲା। ପରେ ଜାଇର ପିତା ଏବଂ ନାଭିକ ଉଭୟ ବର୍ତ୍ତି ଯାଇଥିଲେ, ମାତ୍ର ଜାଇର କୌଣସି ପତ୍ତା ମିଳିନଥିଲା। ଶୁଣିବାକୁ ମିଳେ ଯେ ଏହି ଘଟଣାର କିଛି ଦିନ ପରେ ସେ ବାଟ ଦେଇ ଯାଉଥିବା ନାଭିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଉଥିଲେ। ତେଣୁ ଧୀରେ ଧୀରେ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବାକୁ ଲାଗିଲେ। ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇଙ୍କ ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହା ପରଠୁ ମା ସେଠାରେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ଏଠି ପ୍ରାର୍ଥନା କଲେ ମନକୁ ଏକ ଅଲଗା ପ୍ରକାରର ଶାନ୍ତି ମିଳେ। ଏବେ ମନ୍ଦିର ବୁଲା ସରିଲା। ଚାଲ, ଆମେ ଏବେ ବାହାରିଲୁ ବରକୁଲକୁ। ସାଙ୍ଗମାନେ, ଏହି ଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ପରବର୍ତ୍ତୀ ଯାତ୍ରାରେ।